ଆପଣ ମାନେ ତ ଦେଖିଲେ ଆମେ ବାଲେଶ୍ୱରରେ ଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିଲୁ। ତ ଆହୁରି ବି କେତେ ଭିଡ଼ିଓ ଅଛି, ସେଇଟା ମୁଁ ସେଇଟା ତ ୟୁଟ୍ୟୁବରେ ଏତେ ଲଙ୍ଗ ଭିଡ଼ିଓ ଛାଡ଼ି ହେବନି, ତ ମୁଁ ପାର୍ଟ ଟୁରେ ଛାଡ଼ିବି, ଆପଣ ଦେଖିବାକୁ ଜମାରୁ ଭୁଲିବେନି। ଏଇଟା ହିଁ ତ ମୋ ଫାର୍ଷ୍ଟ ବ୍ଲଗ୍ ଥିଲା, ମୁଁ ଭାବିଲି ବାଲେଶ୍ୱର ଯିବି ଆଉ ଶିବଙ୍କ ଠାକୁରଙ୍କ ପାଖରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ମୋ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ଏଇ ଛୋଟ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଟୁ ଅଲ୍। ଜୟ ଜଗନ୍ନାଥ।